ଆଜି ସକାଳୁ ଦେଖିଲା ବେଳକୁ ବୋଉ ଗୋବର ପାଣି ପକେଇ ଦାଣ୍ଡ ସଫା କରି ମୁଁ ତରତର ହେଇକି ମାଡ଼ିଆଟେ ନେଇକି ପାଉଁଶ କାଢ଼ିବା ପାଇଁ ଚୁଲି ପାଖକୁ ଚାଲି ଆସିଲି। ଦେଖିଲା ବେଳକୁ ଆମ ଚୁଲିଟା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଚୁଲି ଭିତରେ ପାଉଁଶ କାଢ଼ିବା ପାଇଁ ଗଲାବେଳକୁ ସାଁ ସାଁ ଆବାଜ। ମୁଁ ଡରିକି ଛାନିଆ। ଦେଖିବାନି ଆମ ଚୁଲି ଭିତରେ ଗୋଟେ ତମ୍ପ ପଶି। ଦି ଯା ଟର୍ଚ୍ଚ ଆଣିକି ଇନଭେଷ୍ଟିଗେସନ ଆରମ୍ଭ କରିଦେଲୁ। ଆମ ଗାଁରେ ସମସ୍ତଙ୍କର ତମ୍ପ ପଶିଛି। ଆମେ ଭାବିଲୁ ତମ୍ପ ପଶିଛି, ଦେଖିଲା ବେଳକୁ ପେଣ୍ଠିକେଟ୍। କେବେ ତୋତେ ଆଉ କୋଉ ଜାଗା ମିଳିଲାନି ନା, ଆମ ଚୁଲି ଖାଲି ମିଳିଲା। ପେଣ୍ଠିକେଟ୍କୁ ଦେଖି ଆମେ ଦି ଯା ହସି ହସିକି ବେଦମ୍। ଆପଣଙ୍କ ଚୁଲିରେ କେବେ ପେଣ୍ଠିକେଟ୍ ପଶେ ନା? କମେଣ୍ଟରେ ଟିକେ ଜଣେଇବେ। ତାପରେ ଆମ ଗାଈ ଗୁହାଳ ଦେଖିଲା ବେଳକୁ ଗାଈମାନେ ଶୀତ ଆତଙ୍କ ମଶା ଆତଙ୍କରେ ଥରୁଛନ୍ତି। ମତେ ଦେଖିକି ଭାରି ଦୁଃଖ ଲାଗିଲା। ବାତ୍ୟାରେ ଆମ ଗାଈ ଗୁହାଳ ଟିକେ ଭାଙ୍ଗି ଯାଇଥିଲା। ବିଲବାଡ଼ି ଫାଙ୍କା ହେଇନି ବୋଲି ମାଟି କୋଉଠି ମିଳୁନି। ଗାଈମାନେ ଭାରି କଷ୍ଟରେ ରହୁଛନ୍ତି। ମଶା ଦାଉରୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସକାଳେ ସନ୍ଧ୍ୟା ଆମର ତାଙ୍କ ପାଖରେ ଧୂଆଁ ଆଉ ନିଆଁ ଜଳା ହଉଛି। ଆପଣମାନେ ଏମିତି ଗାଈ ସେବା କରୁଛନ୍ତି ନା? ଟିକେ କମେଣ୍ଟରେ ଜଣେଇବେ ତି। ଆମ ଜନ୍ମ କଲା ମା ପରେ ଗାଈ ହଉଛି ଆମର ଦ୍ୱିତୀୟ ମା। ଗାଈ ମାତା ନିଃସ୍ୱାର୍ଥପର ଭାବରେ ଜଗତକୁ କ୍ଷୀର ଦେଇଥାଏ ଆମେ ହେଲ୍ଦି ରହିବା ପାଇଁ। କିନ୍ତୁ ଏ ସମାଜରେ କିଛି ନିଷ୍ଠୁର ଲୋକମାନେ ଗାଈମାନଙ୍କୁ କେୟାର କରନ୍ତି। ଗାଈ ଗୋବର ଠାରୁ ଆରମ୍ଭ କରିକି ତାର କ୍ଷୀର ଆମର ମୂଲ୍ୟବାନ ସମ୍ପତ୍ତି ଅଟେ। ସ୍ୱାର୍ଥପର ଦୁନିଆରେ ମଣିଷକୁ ପାଳିଲେ କିଛି ଦବନି, ଗାଈ ଗୋଟେ ପାଳିଲେ ବହୁତ କିଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।